জীবনের কেবেবি এ চারটি কথা ভাঙত নাহি। বিশ্বাস সম্পর্ক হৃদয় এবং প্রতিশ্রুতি কারণ এমানে যেবে ভাঙ্গি শব্দ হুয়ে কিন্তু কষ্ট বহু হয়ে থাকে নমস্কার বন্ধুগণ বন্ধুগণ আপন মানুষ আমি ট্যুব চ্যানেল স্বাগত বন্ধুগণ আজ আমি জানা সিংহরাশি আগামী দুই দিনর স্থিতি বিষয় আগামী এ দুই দিন সিংহরাশি ব্যক্তিবিশেষ কিপর সাব্যস্ত হেব। সিংহৰাশি ব্যক্তিশেষ মানে এই দুই দিনক কিপৰি সাব্যস্ত কৰবে কেও প্ৰকাৰৰ এই দিন আপোনাৰ কেও কেনেকৈ আপোনাক ফাইদা হ'ব কেও জিনিৰে আপোনাক সাৱধানতা ৰূপ আপোনালোক লভলাইফ কিপৰি ৰ কাৰিঅৰ কিপৰি ৰজনেছ বেপাৰ কিপি ৰ স্বাস্থ্যৰ মত্বপূৰ্ণ ইনফৰ্মেচন আমি আপোনাক দেৱু এখন এই ভিডিঅ' শেষৰে আমি আপোনালোক গোটেই উপায় বিষয়ে কয় ଯାହା ପାଇଁ ଆପଣ ଆଜିର ଦିନକୁ ଆହୁରି ଶୁଭ ଓ ମଙ୍ଗଳଦାୟକ କରିପାରିବେ ଫ୍ରେଣ୍ଡସ୍ ଆଗକୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆମର ଆପଣଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମର ଏଇ ଚ୍ୟାନେଲ୍ରେ ନୂଆ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସାଙ୍ଗରେ ନୋଟିଫିକେସନ୍ ବିଲ୍କୁ ଅନ୍ କରନ୍ତୁ ଯାହାଦ୍ୱାରା ସମୟ ସମୟରେ ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ ଚାଲନ୍ତୁ ଫ୍ରେଣ୍ଡସ୍ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ ଦୁଇ ଦିନ ସବୁଠାରୁ ପ୍ରଥମେ ଜାଣିବା କ'ଣ ଆପଣଙ୍କ ପାଇଁ ଏ ଦିନରେ ପଜିଟିଭ୍ ରହିବା ପାଇଁ ଯାଉଛି ଫ୍ରେଣ୍ଡସ୍ ଯଦି ଆମେ କହିବା ଏ ଦିନରେ ବିଦ୍ୟାର୍ଥୀଙ୍କୁ ଇଣ୍ଟରଭ୍ୟୁରେ କ୍ୟାରିୟର ସମ୍ବନ୍ଧିତ ପରୀକ୍ଷାରେ ସଫଳତା ମିଳିବାର ପୁରା ସମ୍ଭାବନା ରହିଛି ସେଥିପାଇଁ ନିଜ ପାଠପଢ଼ା ପ୍ରତି ଏକାଗ୍ରଚିତ୍ତ ରୁହନ୍ତୁ ଆପଣଙ୍କର ସନ୍ତୁଳିତ ଦିନଚର୍ଯ୍ୟା କାରଣରୁ ଅଧିକତାର କାମ ଆପଣଙ୍କର ସମୟର ସହ ପୂରା ହେବ ତା ସହିତ ଫ୍ରେଣ୍ଡସ୍ କୌଣସି ଧାର୍ମିକ ପ୍ରଭୃତିର ବ୍ୟକ୍ତିଙ୍କ ସହ ଏ ଦିନରେ ଆପଣଙ୍କର ସାକ୍ଷାତ ହେବ ଏବଂ ଆପଣଙ୍କ ବିଚାରଧାରାରେ ସକାରାତ୍ମକ ପରିବର୍ତ୍ତନ ନେଇ ଆସିବ ତଥା ଜୀବନ ସହ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟକୁ କରିବା ପାଇଁ ଭଲ ନଜର ଆପଣଙ୍କୁ ପ୍ରାପ୍ତ ହେବ ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ ସମ୍ପର୍କୀୟଙ୍କ ସହ ମନୋରଞ୍ଜନ ସମ୍ବନ୍ଧିତ ପ୍ରୋଗ୍ରାମ୍ ବନିବ ଏବଂ ସମ୍ବନ୍ଧରେ ଘନିଷ୍ଠତା ଦେଖିବାକୁ ମିଳିବ ତା ସହିତ ଯେଉଁ କାର୍ଯ୍ୟ ପ୍ରତି ଆପଣ ପରିଶ୍ରମ କରୁଥିଲେ ଏବେ ସେସବୁ କାର୍ଯ୍ୟର ଶୁଭ ପରିଣାମ ଏ ଦୁଇ ଦିନରେ ଆଶାଠାରୁ ଅଧିକ ଆପଣଙ୍କୁ ପ୍ରାପ୍ତ ହେବ ଧାର୍ମିକ କାର୍ଯ୍ୟ ପ୍ରତି ଆପଣଙ୍କର କାଫି ରୁଚି ବଢ଼ିବ ପୂର୍ବ କିଛି ସମୟରୁ ଯେଉଁ କାମରେ ଆପଣଙ୍କର ଅଟକି ରହୁଥିଲା ସେସବୁ କାର୍ଯ୍ୟ ଆପଣଙ୍କର ବହୁତ ହି ଆସାନ ଉପାୟରେ ବଦଳିଯିବ ବସ୍ତ୍ର ଆଭୂଷଣ ଭଳି କିଣାକିଣି ପରି ସ୍ଥିତି ଆପଣଙ୍କର ବଦଳିବ ସମୟ ଆପଣଙ୍କ ପକ୍ଷରେ ରହିବ ଏହାକୁ ସମ୍ମାନ କରନ୍ତୁ କୌଣସି ଶୁଭ ସମାଚାର ମିଳିବା କାରଣରୁ ଘର ପରିବାରରେ ଖୁସିର ମାହୋଲ ରହିବ ଆପଣଙ୍କ ପରିଶ୍ରମରେ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ମଧ୍ୟ ହେବ ଆପଣଙ୍କ ଯୋଗ୍ୟତା ଆଉ କ୍ଷମତାରେ ପରିବାର ସଦସ୍ୟ ଗର୍ବ ଅନୁଭବ କରିବେ କୌଣସି ଅବିଶ୍ଵସନୀୟ ବ୍ୟକ୍ତିଙ୍କର ପରାମର୍ଶ ଓ ସହଯୋଗ ଆପଣଙ୍କର ହଜିଯାଇଥିବା ପ୍ରତିଷ୍ଠାକୁ ପୁଣି ଥରେ ହାସଲ କରିବ ଯେଉଁ କାରଣ ପାଇଁ ଆପଣଙ୍କ ଆତ୍ମବିଶ୍ୱାସରେ ବୃଦ୍ଧି ହେବ ଘରେ କୌଣସି ଧାର୍ମିକ ଆୟୋଜନ ସମ୍ପନ୍ନ ମଧ୍ୟ ହେବ ଏହା ସହିତ ଏ ଦିନ ଆପଣଙ୍କ ପାଇଁ ବହୁତ ହି ଭଲ ଦିନ ସିଦ୍ଧ ହେବ ଆପଣଙ୍କୁ ନୂଆ ନୂଆ ସଫଳତା ମିଳିବାର ଅନେକ ହିଁ ଯୋଗ ବନୁଅଛି ଆସନ୍ତୁ ଜାଣିବା ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ ତ ଫ୍ରେଣ୍ଡସ୍ଙ୍କ ସହିତ ଆପଣ ଅଯଥା ବୁଲାବୁଲି କରିବାରେ ନିଜ ସମୟକୁ ବ୍ୟର୍ଥ କରନ୍ତୁ ନାହିଁ ନିଜର ଶାରୀରିକ ଉର୍ଜାକୁ ବନିକରି ରଖନ୍ତୁ ଅଳସ୍ୱାମୀ ମନୋରଞ୍ଜନରେ ସମୟ ବ୍ୟତୀତ କରିବା ଦ୍ୱାରା ବନୁଥିବା କାର୍ଯ୍ୟରେ ଅଟକିପାରେ ନିଜର ମହତ୍ଵପୂର୍ଣ୍ଣ ଦସ୍ତାବିଜକୁ ସମ୍ଭାଳି କରି ରଖନ୍ତୁ କେହି ଏହାର ଭୁଲ ବ୍ୟବହାର କରିପାରେ ଏହି କାରଣରୁ ଆପଣଙ୍କର ସ୍ୱାଭିମାନକୁ ଆଘାତ ମଧ୍ୟ ଲାଗିବ ସନ୍ତାନଙ୍କର ଗତିବିଧିରେ ନଜର ରଖନ୍ତୁ ପିଲାଙ୍କ ସମସ୍ୟାକୁ ଶାନ୍ତିପୂର୍ଣ୍ଣ ଭାବରେ ସୁଲାନ୍ତୁ ତାଙ୍କୁ ପରେ ରାଗ କରିବା ଦ୍ୱାରା ଆପଣଙ୍କ ଭିତରେ ହୀନତା ଭାବ ଉପୁଜି ମଧ୍ୟ ପାରେ କାଳ୍ପନିକ କଥା ଉପରେ ଅଧିକ ଧ୍ୟାନ ନ ଦେଇ ଯଥାର୍ଥ ଉପରେ ବିଶ୍ୱାସ କରନ୍ତୁ କିନ୍ତୁ ଧ୍ୟାନ ରଖନ୍ତୁ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ତା'ର ଭଲ ଓ ଖରାପ ସ୍ଥିତି ଉପରେ ବିଚାର କରିବା ଅତି ଆବଶ୍ୟକତା ରହିଛି କାରଣ କିଛି ଭୁଲ ହେବାର ସମ୍ଭାବନା ମଧ୍ୟ ରହିଛି ଏହା ସହିତ ଅଧିକତର ସମୟ ଘରୁ ବାହାରକୁ ଆପଣ ବ୍ୟତୀତ କରିବେ କିନ୍ତୁ ସଫଳତା ପ୍ରାପ୍ତ କରିବା ପାଇଁ ମର୍ଯ୍ୟାଦାର ଧ୍ୟାନ ରଖିବା ଆପଣଙ୍କ ପାଇଁ ଆବଶ୍ୟକତା ରହିଛି କୌଣସି ବି ଅନୁଚିତ କାର୍ଯ୍ୟ ଆପଣଙ୍କର କ୍ରୋଧପୂର୍ଣ୍ଣ ବ୍ୟବହାର ଆପଣଙ୍କ ଯୋଜନାକୁ ବଦଳାଇପାରେ ତେଣୁ ସାବଧାନ ରୁହନ୍ତୁ ଫ୍ରେଣ୍ଡସ୍ଙ୍କ କଥାରେ ଗମ୍ଭୀରତାର ସହ ବିଚାର କରନ୍ତୁ ତଥା ଅଯଥା ଖର୍ଚ୍ଚଠାରୁ ଦୂରେଇ ରୁହନ୍ତୁ ଅଚାନକ କୌଣସି ମହତ୍ଵପୂର୍ଣ୍ଣ ଖର୍ଚ୍ଚ ଆପଣଙ୍କ ସାମ୍ନାରେ ଆସିପାରେ ଏହା ସହିତ କୌଣସି ନିକଟ ସମ୍ବନ୍ଧୀଙ୍କ ସହ ମତଭେଦ ହେବାର ପୂର୍ଣ୍ଣ ସମ୍ଭାବନା ମଧ୍ୟ ରହିଛି ତେଣୁ ସାବଧାନ ରୁହନ୍ତୁ ଆସନ୍ତୁ ଜାଣିବା ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ ବୈବାହିକ ଜୀବନ ଆପଣଙ୍କର ସୁଖମୟ ହେବ ପ୍ରେମ ସମ୍ବନ୍ଧରେ କାଫି ମଜବୁତ ଦେଖାଦେବ ପ୍ରେମ ସମ୍ବନ୍ଧ ପାଇଁ ଏ ଦିନ ଆପଣଙ୍କର ବହୁତ ହି ଅନୁକୂଳ ଘରେ ରହିବ ପରିବାର ଗତିବିଧିରେ ଆପଣଙ୍କର ସହଯୋଗ ସମର୍ପଣ ବାତାବରଣକୁ ଆହୁରି ଅଧିକ ଖୁସି ଭରା କରିବ ତଥା ଆପସିକ ସମ୍ବନ୍ଧରେ ଆହୁରି ଅଧିକ ଘନିଷ୍ଠତା ଦେଖିବାକୁ ମିଳିବ ପତି ପତ୍ନୀଙ୍କ ସମ୍ବନ୍ଧରେ ମଧୁରତା ରହିବ କୌଣସି ମହତ୍ଵପୂର୍ଣ୍ଣ କାର୍ଯ୍ୟରେ ନିଜ ଜୀବନ ସାଥୀଙ୍କ ପରାମର୍ଶ ଆପଣ ଅବଶ୍ୟ ନିଅନ୍ତୁ ଏ ଦିନ ଆପଣଙ୍କ ପ୍ରେମ ସମ୍ବନ୍ଧକୁ ମଜବୁତ କରିବା ପାଇଁ ଗୋଟେ ବହୁତ ଭଲ ଦିନ ସାବ୍ୟସ୍ତ ମଧ୍ୟ ହେବ ଫ୍ରେଣ୍ଡ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ବ୍ୟବସାୟ କ୍ୟାରିୟର କିପରି ରହିବ ଏ ଦିନରେ ଗ୍ରହର ସ୍ଥିତି ଆପଣଙ୍କ ପକ୍ଷରେ ଯିବ କିଛି ଭଲ କାର୍ଯ୍ୟରେ ଆପଣ ସଫଳ ହେବେ ତଥା ଲାଭର ଉଚିତ ଅବସର ଆପଣଙ୍କୁ ପ୍ରାପ୍ତ ହେବ ଚାକିରି ପେଶା ବ୍ୟକ୍ତି ନିଜ କାର୍ଯ୍ୟକୁ ବହୁତ ଅଧିକ ଏବଂ ଧ୍ୟାନ ପୂର୍ବକ ଭାବେ କରନ୍ତୁ କୌଣସି ଭୁଲ ହେବାର ସମ୍ଭାବନା ରହିଛି ଦୈନିକ ଆୟରେ ବୃଦ୍ଧି ହେବ ତା ସହିତ ନୂଆ ସମ୍ବନ୍ଧିତ କାର୍ଯ୍ୟରେ ଧ୍ୟାନ କେନ୍ଦ୍ରିତ କରନ୍ତୁ କୌଣସି ବଡ଼ ମନାନ୍ତର ମତାନ୍ତର ହେବାର ସମ୍ଭାବନା ରହିଛି ଚାକିରୀ ପେସା ବ୍ୟକ୍ତିଙ୍କୁ ନିଜର ଟାର୍ଗେଟ ପୂରା କରିବା ପାଇଁ ଲାଭ ମଧ୍ୟ ପ୍ରାପ୍ତି ହୋଇପାରେ କୌଣସି ନୂଆ ସ୍ଥିତି ବଦଳିବାକୁ ଯାଉଛି କୌଣସି ବି ଡିଲ୍ ଫାଇନାଲ୍ କରିବା ସମୟରେ ଭାବି ଚିନ୍ତି କରନ୍ତୁ ଲାଭର ମାର୍ଗ ପ୍ରସ୍ତୁତ ହେବାର ଯୋଗ ମଧ୍ୟ ବନୁଅଛି ସମୟର ଭରପୁର ସହଯୋଗ ଆପଣ କରନ୍ତୁ ବ୍ୟବସାୟିକ ଗତିବିଧି ଆପଣଙ୍କର ସୁଚାରୁ ରୂପରେ ମଧ୍ୟ ଚାଲିବ କିନ୍ତୁ ଚାକିରି ପେସା ବ୍ୟକ୍ତିଙ୍କୁ ନିଜ କାର୍ଯ୍ୟ ପ୍ରତି ଟିକେ ସାବଧାନ ରଖିବାର ଆବଶ୍ୟକତା ରହିଛି ଅନ୍ୟଥା ଅଧିକାରୀ ବର୍ଗଙ୍କର ସ୍ଥିତି ମଧ୍ୟ ବଦଳିପାରେ ବ୍ୟବସାୟିକ ବିଚାର ସମ୍ବନ୍ଧିତ ରୂପରେଖାରେ କୌଣସି କାର୍ଯ୍ୟକୁ ଆପଣ ସ୍ଥଗିତ କରନ୍ତୁ ଆର୍ଥିକ ସାଧନରେ ଆପଣଙ୍କର ବୃଦ୍ଧି ହେବ କିନ୍ତୁ କୌଣସି ପ୍ରକାରର ଅନୁଚିତ କାର୍ଯ୍ୟକୁ କରିବାରେ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ ପ୍ରପର୍ଟି ସମ୍ବନ୍ଧିତ କାର୍ଯ୍ୟରେ ଆପଣ ଅଧିକ ଧ୍ୟାନ ମଧ୍ୟ ଦେବେ ଟିକେ ସାବଧାନତା ଆପଣଙ୍କୁ କୌଣସି ବଡ଼ ମୁସିବତରେ ମଧ୍ୟ ପହଞ୍ଚାଇପାରେ ଚାକିରି ପେସା ବ୍ୟକ୍ତିଙ୍କ ଠାରୁ ବସ୍ଙ୍କ ଠାରୁ ଆପଣ ପ୍ରସନ୍ନ ମଧ୍ୟ ରହିବେ ପ୍ରମୋସନ୍ ମିଳିବାର ଯୋଗ ମଧ୍ୟ ଆପଣଙ୍କର ବନୁଛି ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ ତ ସ୍ୱାସ୍ଥ୍ୟ ସ୍ଥିତିରେ ଆପଣ ବାହନ ଆଦି ଚଲେଇବା ସମୟରେ ସାବଧାନ ରୁହନ୍ତୁ ନଚେତ୍ ଆକ୍ସିଡେଣ୍ଟ ହେବାର ସମ୍ଭାବନା ରହିଛି ସେଥିପାଇଁ ଆପଣ ଅତ୍ୟଧିକ ସାବଧାନ ରୁହନ୍ତୁ ଏହା ସହିତ ଆପଣଙ୍କ ସ୍ୱାସ୍ଥ୍ୟ ତ ବହୁତ ଭଲ ରହିବ ନିଜ ସ୍ୱାସ୍ଥ୍ୟକୁ ଆହୁରି ଭଲ ରଖିବା ପାଇଁ ଆପଣ ପ୍ରତ୍ୟେକ ଦିନ ଯୋଗ କରନ୍ତୁ ବ୍ୟାୟାମ କରନ୍ତୁ ସୁସ୍ଥ ରୁହନ୍ତୁ ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା ଏ ଦିନରେ ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି ଏ ଦିନରେ ଆପଣ ସ୍ନାନ ଆଦି କରିସାରିବା ପରେ ମାତା ଲକ୍ଷ୍ମୀଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖରେ ଜଳ ଭର୍ତ୍ତି କରି ଅଭିଷେକ କରନ୍ତୁ ଏହା ସହିତ ନିଜ ମନୋକାମନା ମାଗନ୍ତୁ ଏପରି କରିବା ମାତ୍ରେ ହିଁ ମା' ଲକ୍ଷ୍ମୀ ବହୁତ ଶୀଘ୍ର ପ୍ରସନ୍ନ ହୋଇ ଆପଣଙ୍କର ସବୁ କଷ୍ଟକୁ ଦୂର କରିବେ ଆଉ ଯଦି ଆପଣଙ୍କ ଜୀବନରେ ଅସୁବିଧା ଚାଲିଥିଲା ସବୁ ଅସୁବିଧାକୁ ଦୂର କରିବେ ଆପଣଙ୍କ ଘରେ ଧନ ସୁଖ ସମ୍ପତ୍ତିର ବାସ ହେବ ମା' ଲକ୍ଷ୍ମୀ ଆପଣଙ୍କ ଘରେ ବାସ କରିବେ ଏ ପ୍ରକାରର ଉପାୟକୁ ଅବଶ୍ୟ କରନ୍ତୁ ଆପଣଙ୍କୁ ଅବଶ୍ୟ ହିଁ ବିଶେଷ ଲାଭପ୍ରାପ୍ତି ହେବ મા લક્ષ્મી આશીર્વાદ આપણું પ્રાપ્ત હોય સ્વચ્છ દિલ્રે કમેન્ટ બક્સે જય લક્ષ્મી અવશ્ય લેખતું એમ ભીડ કો લાઈક કો ભૂલંતુ નાં ધન્યવાદ